ଆଜି ଆମେ ଡିସ୍କସନ୍ କରିବା ସିକ୍ସ କ୍ଲାସ୍ର କାଇଟ୍ ପୋଏମ୍ଟି। ଏ ପୋଏମ୍ଟା ପ୍ରଥମ ମୁଁ ରିଡ଼ିଂ କରୁଛେ, ତାପରେ ତୁମମାନେ ଶୁଣିବ, ରିଡ଼ିଂ କରିବ। ଏ କାଇଟ୍ ଅନ୍ ଦ ଗ୍ରାଉଣ୍ଡ ଇଜ୍ ଜଷ୍ଟ ପେପର୍ ଆଣ୍ଡ ଷ୍ଟ୍ରିଂ, ବଟ୍ ଅପ୍ ଇନ୍ ଦ ଏୟାର ଇଟ୍ ୱିଲ୍ ଡ୍ୟାନ୍ସ ଆଣ୍ଡ ସିଂ। ଏ କାଇଟ୍ ଇନ୍ ଦ ଏୟାର ୱିଲ୍ ଡ୍ୟାନ୍ସ ଆଣ୍ଡ ପେପର୍, ବଟ୍ ବ୍ୟାକ୍ ଅନ୍ ଦ ଗ୍ରାଉଣ୍ଡ ଇଜ୍ ଜଷ୍ଟ ଷ୍ଟ୍ରିଂ ଆଣ୍ଡ ପେପର୍। ତାର ଦୁଇଟି ଅବସ୍ଥା ଅଛି। ଯେତେବେଳେ ଆକାଶ ମାର୍ଗରେ ଉଡ଼ୁଛି ପବନ ଦ୍ୱାରା, ସେତେବେଳେ ଏହା ଜୀବିତ ଅବସ୍ଥାରେ ଅଛି ବୋଲି ଆମେ ଜାଣୁ। ଯେତେବେଳେ ପୁଣି ସେ ଫେରି ପଳେଇ ଆସୁଛି ଗ୍ରାଉଣ୍ଡ ଉପରକୁ, କେବଳ ନିସ୍ତେଜ ଯାଇକିରି ଗ୍ରାଉଣ୍ଡ ଉପରେ ଆସି ପଡ଼ିଯାଉଛି। ଆମେ ଜାଣିଲୁ ଯେ ଏହାର ଆଉ ଲାଇଫ୍ ନାହିଁ, ଏଣ୍ଡିଂ ହେଇଗଲା ଲାଇଫ୍। ଏହା ବୁଝୁଛେ ଆମେ ନା, ପ୍ରତ୍ୟେକ ଲୋକଙ୍କୁ ପବନ ଦରକାର, ପବନ ବିନା ମଣିଷ ବଞ୍ଚିପାରିବନି। ବୁଝୁଛ କି? ଏଇଟା ଦେଖ, ଏ କାଇଟ୍ ଅନ୍ ଦ ଗ୍ରାଉଣ୍ଡ ଇଜ୍ ଜଷ୍ଟ ପେପର୍ ଆଣ୍ଡ ଷ୍ଟ୍ରିଂ, ଅପ୍ ଇନ୍ ଦ ଏୟାର ଇଟ୍ ୱିଲ୍ ଡ୍ୟାନ୍ସ ଆଣ୍ଡ ସିଂ। ଗ୍ରାଉଣ୍ଡ ଉପରେ ଯେତେବେଳେ ରହୁଛି, ସେ କେବଳ କାଗଜ ତିଆରି ଗୋଟେ ଆକୃତି ରହୁଛି, ଆଉ ସୂତା ବାଣ୍ଡିଲେ ଥାଉଛି। ବଟ୍ ଯେତେବେଳେ ଯେତେବେଳେ ଆକାଶରେ ଉଡ଼ୁଛି, ଏ ବହୁତ ଖୁସିରେ ବୁଲୁଛି, ଘୁରି ଘୁରି ବୁଲୁଛି। କାହା ସାଙ୍ଗରେ? ପବନ ସାଙ୍ଗରେ। ଇଟ୍ ୱିଲ୍ ପ୍ଲେ ଡ୍ୟାନ୍ସ ଆଣ୍ଡ ସିଂ ୱିଥ୍ ଦ ହେଲ୍ପ ଅଫ୍ ଏୟାର। ବହୁତ ମଜାରେ ବୁଲୁଛି, ପବନରେ ଖେଳୁଛି, ବହୁତ ଉଚ୍ଚକୁ ଯାଉଛି। ପୁଣି ଯେତେବେଳେ ପବନ ଯେଉଁ ସରିଯାଉଛି, ସେ ପୁଣି ପିଟିକି ଗ୍ରାଉଣ୍ଡକୁ ପଳେଇ ଆସୁଛି। ସେତେବେଳେ ତାର ଅବସ୍ଥା ଆସିଗଲାଣି, ଶେଷ ଅବସ୍ଥା। ଏ କାଇଟ୍ ଇନ୍ ଦ ଏଜ୍ ୱିଲ୍ ଡ୍ୟାନ୍ସ ଆଣ୍ଡ କ୍ୟାପର୍, କ୍ୟାପର୍ ମାନେ ବହୁତ ଆନନ୍ଦରେ ଘୁରି ବୁଲିବା। କ୍ୟାପର୍, CAPER, ଆନନ୍ଦରେ ବୁଲିବା। ବଟ୍ ବ୍ୟାକ୍ ଅନ୍ ଦ ଗ୍ରାଉଣ୍ଡ ଇଜ୍ ଜଷ୍ଟ ଷ୍ଟ୍ରିଂ ଆଣ୍ଡ ପେପର୍। ଯେତେବେଳେ ସେ ବୁଲି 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 ତଳକୁ ପଳେଇ ଆସୁଛି ଗ୍ରାଉଣ୍ଡ ଉପରକୁ, ପଡ଼ିଆ ଉପରକୁ, ସେ କେବଳ ବାଉଁଶ ପାତିଆରେ ତିଆରି ଦୁଇଟି ପାତିଆ ଆଉ ପେପର ପିସ୍ଟି ତା ଦେହରେ ଲାଗିଦେଉଛି। ତା ବିନା ଆଉ କିଛି ନଥାଉଛି। ନିଶ୍ଚିତ ଯାଇକି ସେ ବୁଲି ବୁଲି ଆସିଛି, ତଳେ ପଡ଼ିଯାଉଛି। ସେଇଠି ଆମେ କହୁ ତାର ଡେଥ୍। ଏଥିରେ ଆମେ ଶିଖିଲେ ଯେ ମଣିଷକୁ ଯେପରି ପବନ ଆବଶ୍ୟକ, ପ୍ରତ୍ୟେକ ବସ୍ତୁକୁ ମଧ୍ୟ, ପ୍ରତ୍ୟେକ ଜୀବଜନ୍ତୁକୁ, ପ୍ରତ୍ୟେକ ଲୋକଙ୍କୁ ପବନ ନିହାତି ଆବଶ୍ୟକ। ଆଜି ଏତିକି ପଢ଼ୁଥ, ପୁଣି କାଲିକି ଆମେ ପଢ଼ିବା।